ନିଜ ବଳର ଦରକାର ସେତେବେଳେ ପଡ଼ିଥାଏ ଯେତେବେଳେ ତୁମେ କିଛି ଖରାପ କରିବାକୁ ଚାହିଁବ। କିଛି ପାଇବାକୁ ହେଲେ ପ୍ରେମ ହିଁ ଯଥେଷ୍ଟ ହୋଇଥାଏ। ଆଜି ପର୍ଯ୍ୟନ୍ତ ମୁଁ ବୁଝିପାରିଲିନି ମୁଁ ବଞ୍ଚିବା ପାଇଁ କାମ କରୁଛି ନା କାମ କରିବା ପାଇଁ ବଞ୍ଚିଛି। ଛୋଟବେଳୁ ବାରମ୍ବାର ପଚରା ଯାଉଥିବା ପ୍ରଶ୍ନ, ବଡ଼ ହେଲେ ତୁମେ କ'ଣ ହେବ, ତା ଜବାବ ଏବେ ମିଳିଲା। ପୁଣି ଛୋଟ ହେବାକୁ ଇଚ୍ଛା। ଯେତେବେଳେ ଟାଇମ୍ ଆସିଲା ଟଙ୍କା କମେଇବାର, ସେତେବେଳେ ଜାଣିବାକୁ ମିଳିଲା ଯେ ନିଜ ଇଚ୍ଛା ତ ବାପା ମାଙ୍କ ଟଙ୍କାରେ ପୂର୍ଣ୍ଣ ହୋଇଥାଏ, ନିଜ ଟଙ୍କାରେ ଖାଲି ନିଜ ଜରୁରୀ ହିଁ ପୂର୍ଣ୍ଣ ହୋଇଥାଏ। ହସିବାର ଇଚ୍ଛା ନଥିଲେ ବି ହସିବାକୁ ପଡ଼ୁଛି। କେହି ଯଦି ପଚାରେ କେମିତି ଅଛୁ, ଭଲରେ ଅଛି ବୋଲି କହିବାକୁ ପଡ଼େ। ସାଙ୍ଗମାନେ, ଜୀବନଟା ଗୋଟେ ମଞ୍ଚ। ଏଠାରେ ସମସ୍ତଙ୍କୁ ନାଟକ କରିବାକୁ ପଡ଼ିଥାଏ। ମାଚିସ୍ର ଦରକାର ଏଠାରେ ପଡ଼ିନଥାଏ। ଏଠାରେ ଲୋକଙ୍କୁ ଦେଖିଲେ ହିଁ ଜଳିଥାଏ। ବୈଜ୍ଞାନିକମାନେ ଖୋଜିଥାନ୍ତି ମୂର୍ତ୍ତ ଶରୀର ଭିତରେ ଜୀବନ ଅଛି ନା ନାହିଁ, କିନ୍ତୁ କେହି ବି ଖୋଜି ନଥାନ୍ତି କି ଜୀବନରେ ଖୁସି ଅଛି ନା ନାହିଁ। କେହି କାନ୍ଦିକି ହୃଦୟକୁ ଶାନ୍ତି କରିଥାନ୍ତି ତ କେହି ହସିକିରି ନିଜ କଷ୍ଟକୁ ଲୁଚେଇଥାନ୍ତି। ଭଗବାନ ଦେଇଥିବା ଜୀବନ ବହୁତ ଅଜବ। ବଞ୍ଚିଥିବା ଯାଏ ମଣିଷ ପାଣିରେ ବୁଡ଼ିବ, ଯଦି ମରିଯାଏ ପାଣିରେ ଭାସିବ। ବସ୍ କଣ୍ଡକ୍ଟର ପରି ଆମ ଜୀବନ ହୋଇଗଲାଣି। ଡେଲି ଯାତ୍ରା କରିବାକୁ ପଡ଼ିଥାଏ, ହେଲେ ଯିବାର କେଉଁଠାକୁ ନଥାଏ। ସବୁ ପ୍ରଶ୍ନର ଉତ୍ତର ମୁଁ ଖୋଜି ବୁଲୁଥିଲି। ଘରେ ପହଞ୍ଚିଲା ପରେ ଜାଣିବାକୁ ପାଇଲି, ଛାତ କହିଲା ଉଚ୍ଚ ଚିନ୍ତାଧାରା ରଖ, ପଙ୍ଖା କହିଲା ମାଇଣ୍ଡ କୁଲ୍ ରଖ, ଘଣ୍ଟା କହିଲା ସମୟ ବହୁତ ମୂଲ୍ୟବାନ, ଆଇନା କହିଲା କିଛି କରିବା ପୂର୍ବରୁ ନିଜ ଭିତରେ ଚିନ୍ତା କରିକି ଦେଖ, ଝରକା କହିଲା ଏ ଦୁନିଆକୁ ଦେଖ, କ୍ୟାଲେଣ୍ଡର କହିଲା ଅପଡେଟ୍ ରୁହ, କବାଟ କହିଲା ନିଜ ଲକ୍ଷ୍ୟ ପାଇବାକୁ ହେଲେ ତୁମକୁ କଷ୍ଟ କରିବାକୁ ପଡ଼ିବ। 1 ଟଙ୍କା 1 ଲକ୍ଷ ହୋଇନଥାଏ। ଯଦି 1 ଟଙ୍କା 1 ଲକ୍ଷରୁ ଚାଲିଯାଏ, ତାହେଲେ ତାହା କେବେ 1 ଲକ୍ଷ ହୋଇ ରହିନଥାଏ। ସମ୍ପର୍କ ଭିତରେ ତୁମ କଥା ଟଙ୍କାଟିଏ ପରି ହୋଇଥାଏ। ସମ୍ଭାଳିକି କହିବାକୁ ଚେଷ୍ଟା କର। ଲୁହାର କଣ୍ଟା ବି କିଛି ଶିକ୍ଷା ଦେଇଥାଏ। ଯଦି ତୁମେ ସିଧା ହୋଇଥିବ, ତୁମକୁ କେଉଁଠାରେ ହେଲେ ବି ଠୁକି ଦିଆଯିବ। ଯଦି ବଙ୍କା ହୋଇଥିବ, ତୁମକୁ ଛାଡ଼ି ଦିଆଯିବ। ଆଜିକାଲି କେହି ଭଲ ରାସ୍ତାରେ ଯିବାକୁ ଚାହାନ୍ତି ନାହିଁ, କାହିଁକି ନା କ୍ଷୀରବାଲା ଘର ଘର ବୁଲିକି ବେପାର କରିଥାଏ। ମଦ ବିକିବାକୁ ହେଲେ କେଉଁଠାକୁ ଯିବାକୁ ପଡ଼ିନଥାଏ। କ୍ଷୀରବାଲାକୁ ଆମେ ପଚାରିଥାନ୍ତି ପାଣି ମିଶାଇନ ତ ଆଜି, ହେଲେ ମଦରେ ଆମେ ନିଜେ ପାଣି ମିଶାଇକି ପିଇଥାଉ। ଏହି ତ ପ୍ରୋବ୍ଲେମ୍ ଲୋକଙ୍କର। କେହି ବୁଝିବେନି, ସମସ୍ତେ ବୁଝେଇ ଦେଇ ଚାଲିଯିବେ। ଚାଲ ଭୁଲିଯିବା ସେ ସମସ୍ତଙ୍କୁ। ଆମ ଅସୁବିଧା ବେଳେ ଯେ ଭୁଲି ଯାଇଥିଲା ଆମକୁ। କେତେ ରାଗ ଲାଗିଥାଏ ସେତେବେଳେ, ଯେତେବେଳେ ଜଣେ ତୁମକୁ ମିଛ କହିଥାଏ କିନ୍ତୁ ତୁମକୁ ସତଟା କ'ଣ ଜଣାଥାଏ। ଯେଉଁ କଷ୍ଟ ତୁମକୁ ବାହାରୁ ଦେଖାଯାଇନଥାଏ, ତାହା ଭିତରେ ବହୁତ କଷ୍ଟ ଦେଇଥାଏ। ମଣିଷ ସେ ଜିନିଷରୁ କମ୍ ବେମାର ହୋଇଥାଏ ଯେଉଁଟାକୁ ସେ ବାହାରୁ ଖାଇଥାଏ। ସେ ଜିନିଷରୁ ଅଧିକ ବେମାର ହୋଇଥାଏ ଯେଉଁଟାକୁ ତା ଭିତରୁ ଖାଇଥାଏ। କଥା ଯଦି ତୋ ବିନା ରହିବା କଥା ନା, ତାହେଲେ ମୁଁ ରହି ଦେଖେଇବି। ଏମିତି କାମ ମୁଁ ଏ ଦୁନିଆକୁ କରି ଦେଖେଇବି, ଲୋକେ ଭଗବାନଙ୍କୁ ଭଲ ପାଇବା ନୁହେଁ ଧକ୍କାକୁ ମାଗିବା ଆରମ୍ଭ କରିଦେବେ। ହୃଦୟ ଭାଙ୍ଗିବାର ଦୁଃଖକୁ ମୁଁ ସଫଳତା ସୁଖରେ ପରିବର୍ତ୍ତନ କରିଦେବି। ସେଦିନ ଭାବିବୁ ମୋତେ ଛାଡ଼ି ତୁ କେତେ ବଡ଼ ଭୁଲ କରିଛୁ। ମୁଁ ଭାବିବି ଧୋକା ଦେଇ ମୋତେ କେତେ ବଡ଼ ସାହାଯ୍ୟ ତୁ କରିଛୁ। ଯଦି କିଛି ଜିନିଷ ତୁମକୁ ମିଳିଲା ତାହେଲେ ବେଷ୍ଟ, ଯଦି ନ ମିଳିଲା ନେକ୍ସଟ। ଏହି ଫର୍ମୁଲା ତୁମ ଜୀବନରେ ୟୁଜ୍ କର, ଦେଖିବ ତୁମକୁ କେହି କଷ୍ଟ ଦେଇ ଯାଇପାରିବେନି। ଜୀବନରେ ଗୋଟେ କଥା ମନେ ରଖ, ଯାହା ତୁମେ କରିପାରିବ ତାହା ମାଗିବା ବନ୍ଦ କର। ଆଜିକାଲି ଜାଣିଛ ପ୍ରେମରୁ ଭରସା କାହିଁକି ଉଠି ଯାଉଛି ଲୋକଙ୍କ? ପ୍ରେମ କରିବା ପାଇଁ ସବୁ ଝିଅଙ୍କ ଦରକାର ଏମିତି ପୁଅ ଯିଏକି ସଦାବେଳେ ତାଙ୍କ ପାଖରେ ରହିବ, ସଦାବେଳେ ତାଙ୍କ ସହିତ ଯିବ, ଆଉ ଅଧିକରୁ ଅଧିକ ସମୟ ତାଙ୍କୁ ଦେଇପାରିବ। ଯେତେବେଳେ ବାହାଘର କଥା ଆସିବ, ସେତେବେଳେ ଚାକିରିଆ ଟୋକା ଦରକାର ତାକୁ। ପୁଅମାନଙ୍କର ବିବାହ ପୂର୍ବରୁ ଯେତେ ବି ଗାର୍ଲଫ୍ରେଣ୍ଡ ଥାନ୍ତୁ, ହେଲେ ବିବାହ ପାଇଁ ଆଗରୁ ବୟଫ୍ରେଣ୍ଡ ନଥିବା ଝିଅ ଦରକାର। ଏଗୁଡ଼ାକ ସମ୍ଭବ କି? କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ରହିଲି, ଟାଟା, ବାଏ ବାଏ। ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବ।